ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା ଗୋଟିଏ ଏକାକ୍ଷରୀ ବୀଜ ମନ୍ତ୍ର ସମ୍ପର୍କରେ। ଯେଉଁ ମନ୍ତ୍ରର ପ୍ରୟୋଗରେ ମନର ଏକାଗ୍ରତା ବଢ଼ିଥାଏ, ବିଶେଷ କରି ଯେଉଁ ପିଲା ପାଠପଢ଼ାରେ ମନ ଦେଇନଥାନ୍ତି, ବହୁତ କିଛି ଚଗଲାମି କରିଥାନ୍ତି, ସେମାନଙ୍କ ପାଇଁ ଏହି ମନ୍ତ୍ର ସର୍ବମ ଔଷଧି ଭଳି କାମ କରିଥାଏ। ଏହି ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, କିଛି ପିଲା ଅଛନ୍ତି ଯେଉଁମାନେ ପାଠପଢ଼ାରେ ଆଦୌ ମନ ଦେଇନଥାନ୍ତି, ସର୍ବଦା ମନକୁ ଖେଳ କୌତୁକରେ ଲଗାଇଥାନ୍ତି, କିଛି ସମୟ ଭୟ ଦେଖାଇ ପାଠପଢ଼ାରେ ବସିଲେ ମଧ୍ୟ ପାଠପଢ଼ାରେ ଆଦୌ ମନ ଦେଇନଥାନ୍ତି। ସେଭଳି କ୍ଷେତ୍ରରେ ଏହି ମନ୍ତ୍ରଟିକୁ ଦିନକୁ ମାତ୍ର 5 ମିନିଟ୍ ଜପ କରିବା ପାଇଁ ପିଲାଙ୍କୁ ତାଙ୍କର ଅଭିଭାବକମାନେ ପ୍ରବର୍ତ୍ତାଇ ଦେବେ। ମନ୍ତ୍ରଟିକୁ ପିଲାଟି ମଧ୍ୟ ଅତି ସହଜରେ ଉଚ୍ଚାରଣ କରିପାରିବ। ଯଦି ଗୋଟିଏ ସ୍ଥାନରେ ବସି ଏହି ମନ୍ତ୍ରଟିକୁ ଆଖି ବନ୍ଦ କରି ଏହି ମନ୍ତ୍ରଟିକୁ 5 ମିନିଟ୍ ଜପ କରିବେ, ତେବେ କିଛି ଦିନ ମଧ୍ୟରେ ପିଲା ପାଠପଢ଼ାରେ ମନ ଦେବ, ଏକାଗ୍ରତା ବଢ଼ିବ, ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହେବ। ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ମନ୍ତ୍ରଟି ହେଲା ୟାମ୍ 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 ୟାମ୍। ଏହି ମନ୍ତ୍ରଟିକୁ ଜପ ମନ ମଧ୍ୟରେ 5 ମିନିଟ୍ ଜପ କରିବେ। ଏଥିପାଇଁ କୌଣସି ମାଳାର ଆବଶ୍ୟକ ନାହିଁ, କୌଣସି ଆସନର ଆବଶ୍ୟକତା ନାହିଁ। ଗୋଟିଏ ଜାଗାରେ ଆଖି ବନ୍ଦ କରି ବସି ଏହି ମନ୍ତ୍ରଟିକୁ ୟାମ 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 ଜପ କରିବେ। ନାହିଁ ଯଦି ପିଲା ରାଜି ନ ହୁଏ ଗୋଟିଏ ଜାଗାରେ 5 ମିନିଟ୍ ବସିବା ପାଇଁ, ପିଲା ଅଥୟ ହେଉଥାଏ, ତେବେ ଯେକୌଣସି ସମୟରେ ପିଲା ଖେଳିବା ସମୟରେ ବୁଲିବା ସମୟରେ ଯେକୌଣସି କାମ କରୁଥିବା ବେଳେ ପିଲାଟିଙ୍କୁ କହିବେ ସର୍ବଦା ୟାମ ୟାମ ୟାମ। ଏହିପରି ଜପ କଲେ ମଧ୍ୟ ଏହି ମନ୍ତ୍ର ରାମବାଣ ସଦୃଶ କାର୍ଯ୍ୟ କରିଥାଏ। ଏହି ମନ୍ତ୍ରଟିକୁ ଯଦି ବୟସ୍କ ବ୍ୟକ୍ତିମାନେ ମନ୍ତ୍ରଟିକୁ ମନେ ମନେ ଦିନକୁ 5 ମିନିଟ୍ରୁ 10 ମିନିଟ୍ ଜପ କରନ୍ତି, ତେବେ ତାଙ୍କର ମାନସିକ ଅସ୍ଥିରତା ଦୂର ହେବା ସହିତ ଏକ ଅଦ୍ଭୁତ ଧରଣର କ୍ଷମତା ମନ ଭିତରକୁ ଆସିଯାଏ, ଯେପରିକି ସେ ଯେତେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବାର ମନୋବଳ ବଢ଼ିଯାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।